लंका खाई देखते प्रशांत भाई लंका खाई पूरा अवस्था कर शोचनिय हाँ लंका पूरी मना कर खाई दौर मन लंका पूरी नमस्कार जो माने भी वीडियो देखुं तो प्लीज वीडियो गोटे लाइक करूँ कमेंट करूँ शेयर करूँ जो माने आम चैनल को अभी सब्सक्राइब करना तो जल्दी जल्दी सब्सक्राइब करनी बेल आइकन क्लिक कर दिंतु जहाद्वारा कि नया वीडियो नोटिफिकेशन आपने प्रथम पाइपर मान बोट बस कौन कथन शुणी बस लेखे सब जिन शुणीपर कौन कथ मत कह कारण टचटा हजि जापटे टच मिलनी कह कह गोटे टच घिणी मत दे टच हजि जा प्रकाश हो ना बाबा उठी रही प्रकाश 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 तार मन दुख नानी आज शनिवार कलानी किसी आईस पैंस सी तार शोक दंड मार मन दुख आज प्रकार ना जो भाई जो प्रकार तम तो जो दुकान को गल ये जो सुजी एति आनी बोलते दि किलो खंडे हम से दुकान किसी कहलानि ना तुम मानु गोटे जिन देख बो से बल टा मार दियो सुजी आनी चंदी प्रकाश सुजी केते हबो कहला 2-3 किलो सुजी हबो ने सुजी ने सटाडी नै सेटा सुजी टे ने सब कटा सुजी टा ने एटा एटा सुजी से दुकान जो कहलो से दुकानी किछ खराब भाबिल त कथा ये एति सुजी नै त पूरा परिवार सारा खायो चारा इमि सुजी खाइ नो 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 पुपि मुंडु केमदा माल भाबछि प्रकाश देखो तो पूरा चाउल खाली आज प्रशांत मीठा खाई चाह पीले कौन हम मानु तेतु मिलून कौट देखो ये मीठा खाई चाह पीले कौन कौन फसका लगे चाटा फसका लगे बिस्कुट मिक्सचर खिया चल मानु चिन्ना जगत सिंहपुर मीठा कौटा कुलिया मीठा कौटा मानते धला टा कि रसगोला आग पछ बस प्रकाश सब फर्मुला शिखुं प्रशांत भाई प्रशांत भाई मुझे कहीदी मुझे आसिले केमी कौन तुम आज भागमाप सब पक चकटा चकटी कल मत कह रात हम कह मान लोग मैं आज नाटक
ଦେଖନ୍ତୁ ଏଠି ବୋଉ ଆଉ ମାନୁଙ୍କ ବୋଉ ଏଠି ଦି ଜଣ ଯାକ ବସିକି ତାଙ୍କର ଏ ଫର୍ମୁଲାଟାକୁ ଶିଖୁଛନ୍ତି କେମିତି କଣ ହଉଛି। ଆଉ ପ୍ରକାଶ ତାଙ୍କର ଏକ ଲୟରେ ଚାହିଁଛନ୍ତି ସେ ଟ୍ରିକ୍ ଟାକୁ ଶିଖିବେ। ଖାଇ ପିଇକି ମାସକୁ 5000 ଟଙ୍କା ଦେମି ଆଉ ପିଏଫ୍ କଟି କୁଟାଇକି ଟଙ୍କା 200 ଟଙ୍କା ମିଳିବ। ନାଇଁ ନାଇଁ ଖାଇବା ତମେ ଦେଖିନରେ ଭାଇ ପାଗଳା କରିଦେବ ପସନ୍ଦ ହବ କଣ ଗୁପଚୁପ ବେଲାଟା ଠିକ ହେଇଛି ନା ପସନ୍ଦ ହେବ ତୁ କଣ ପସନ୍ଦ ହେଇ ବେଲି ଯୁଗି ଏ ଯୋଉ ପ୍ରଶାନ୍ତ ଭାଇ ଏ ଠିକଠାକ ବେଲୁଛି ନା ଇଏ ଭାଉଜ ମୋ କଥା ଆଣିଛ ନା ଆମେ ଯାଇଥିଲେ ପ୍ରୀତି ଭାଉଜ ଘରକୁ ସେଠି ଗୋଟେ ଅଟୋବାଲାକୁ ଆମେ କହିଲେ ଅଟୋବାଲା କହିଲା କୋଉଠି ଯିବ ଆମେ କହିଲା ଆମେ ଯିବା ପୁରୀ ଯିବା ତାଙ୍କ ଘରକୁ ଦେଉଳି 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 ଯିବା ତାପରେ ସେଠି ପ୍ରୀତି ଭାଉଜ ଫୋନ କରିଥିଲେ କହିଲେ ସେ ବାଲେଶ୍ୱରରୁ ଆସିଛନ୍ତି ଆଉ ତାଙ୍କ ଟିକେ ଆଣିକି ଛାଡ଼ି ଦେଇଯିବ ଅଟୋ ଆମେ ଏତେ ବୋକା ଯେ ଆମେ କହିଲେ କେତେ ଟଙ୍କା ସେ କହିଲା 100 ଟଙ୍କା ଆମେ କହିଲେ ହଁ ଢେର ଅଟୋ ହେଇଥିବ ଆର ଥର ଆସିଥିଲେ ଗୁପଚୁପ ଯୋଉ ଦହିବରା ଖାଇଦେଇଥିଲେ ବାସି ସିଙ୍ଗଡ଼ା ବରା ବାଦାମ ବେଟର ନାଇଁ ନାଇଁ କଟକରେ ଭଲ ଦହିବରା ଅଛି ଆମର ଯୋଉ ଏଠି କୋଉଠି କହିଲ ସିଡିଏ ଫିଡିଏ ଖାଇଲେ ଭାଇ କହିଲା ପା ଆଗେ ଶୁଙ୍ଗିବା ତାପରେ ଖାଇବା ଆଗେ ଶୁଙ୍ଗିବ। ଏବେ ଆପଣମାନେ ଦେଖନ୍ତୁ ଏଠି ଗୁପଚୁପ ତିଆରି ଚାଲିଛି କିନ୍ତୁ କରେଣ୍ଟ ପଳେଇ ଯାଇଛି ମାନେ ଆମର ମିଟର ପାଖରୁ କରେଣ୍ଟ କଟିଯାଇଛି ସେଠି ରିପେୟାରିଂ ଚାଲିଛି ଚାଲନ୍ତୁ ଦେଖିବା। ମାନୁ କୋଉ ଯାଏ କଣ ହେଲାଣି ଏ କାମ ନୁହେଁ ମାନେ ଅପଦଶିଆଟା ତୁ ଅପଦଶିଆ ହିଁ ତୁ ଅପଦଶିଆ ତୁ ତାପରେ ଏ ଯୋଉ ଆମର ମନୁଆ ମିସ୍ତ୍ରୀ ଆସିଛନ୍ତି ସେ କାମ ନୁହେଁ। କରେଣ୍ଟ ମିଟର ପାଖରେ ଅଛି କିନ୍ତୁ ବୋର୍ଡରୁ ଖରାପ ହେଇଯାଇଛି କରେଣ୍ଟ ଆଉ ଟଇଁ ତାଙ୍କର ପ୍ଲାସ୍ ଧରିକି ଆସିଗଲେଣି ନାଇଁ ହବ ନା ମନୁଆ ହବଟି ନହେଲେ ଖୁଡ଼ି ତତେ ଘରେ ପୁରେଇକି ବାଡ଼େଇବ ଆଉ ଛାଡ଼ିବନି। ଆଉ ପ୍ରକାଶ ତାଙ୍କର ଏବେ ଲାଇଟ୍ ଲାଇଟ୍ ଦାୟିତ୍ୱରେ ପ୍ରକାଶ ଅଛନ୍ତି ଦେଖାଯାଉ କାମଟା କେତେ ଶୀଘ୍ର ସରୁଛି। ଏଇଟା ସର୍ଭିସ ପୁରା ଗୁପଚୁପ ବି ଛଣା ଆରମ୍ଭ ହେଇଗଲାଣି ଆଉ ଆଡ଼େ ବି ମନୁଆ ମିସ୍ତ୍ରୀ ତାଙ୍କର ସବୁ ଜିନିଷ ରେଡ଼ି କରିଦେଲେ ନାଚ ମାଚୁ ହୁଏ ଝିଅ ପିଲା ଭଳିଆ କହିବି ଓଢ଼ଣା ପକଉଛୁ ଛାଡ଼ିକି ଆସିବି ଟଙ୍କି ମୁଁ ଫୋନ କରେ ମୁଁ ଯିବି କାଇଁ ଯିବି ଗୋପାକୁ ରାତିରେ ହଇରାଣ କରିବି। ଦେଖନ୍ତୁ ଏଠି ଗୁପଚୁପଟି ଫୁଲିନି ଆଉ ପୁପିର ବହୁତ ମନ ଦୁଃଖ ହେଇ ବସିଛି ଆଉ ମାନୁ ସେଠି ମନ ଦୁଃଖ କରି ମୁଣ୍ଡରେ ହାତ ଦେଇ ସାରିଲାଣି କାରଣ ତାର ବେପାର ଲସ୍ ହବ ଯାଉ କରେଣ୍ଟ ବି ଜଳିଲା କରେଣ୍ଟ କଟି ଯାଇଥିଲା ପ୍ରକାଶ ଲାଇଟ୍ ବିଭାଗରେ ଥିଲେ ଯାହା ହଉ କନେକ୍ସନ କରିଦେଲେ କଞ୍ଚା ଲଙ୍କା ଅଧ କେଜି ମତେ ଭୋକ ଲାଗିଲାଣି ମୁଁ ଦୁଇଟା ଗୁପଚୁପ ଖାଇବି ବୋଲି ଦେଖିଲା ବେଳକୁ ଏପର୍ଯ୍ୟନ୍ତ କିଛି ହେଇନି ନା
ଶୁଖିଲା ମୁଁ ଖାଇବୁ ଓଦା ତୁ ଖାଇବୁ ଇଏ ଗୁପଚୁପ ମିସ୍ତ୍ରୀ କାମ ନୁହନ୍ତି କିଏ ଗୁପଚୁପ ଯିଏ ଆରେଞ୍ଜ କରୁଛନ୍ତି ସିଏ ବି କାମକୁ ନୁହନ୍ତି କାମକୁ ନୁହଁ ତମେ କଣ ଆଉ ନାନୁ ଏବେ ଗୁପଚୁପ ଖାଇବା ପାଇଁ ରେଡି କିନ୍ତୁ ଏତେ ଗୁରା କରୁଛୁ ନା ଖାଇପାରିବ ନା ଲଙ୍କା ଖାଇ ଦେଇଛନ୍ତି ପ୍ରଶାନ୍ତ ଭାଇ ଲଙ୍କା ଖାଇକିରି ପୁରା ଅବସ୍ଥା ତାଙ୍କର ଶୋଚନୀୟ ଲଙ୍କା ପୁରୀ ହେଇଯିବୁ ମନା କରୁଛି ତା ଆଉ ଖାଇଲୁନି ସେ ଏତେ ସରା ଜର ଦଉଛି ମାନେ ମୁଁ ଲଙ୍କା ପୁରୀ ପୁରା ତାଙ୍କ ପାଟିରୁ ପୁରା ମାନେ ନାଳ ବାହାରି ପଡିଲାଣି ଆଜି ଗୁପଚୁପ ଚାଲେଜ ପଚିଶଟା ପଚିଶଟା ଗୁପଚୁପ କାହାର ଆଗେ ଖାଇବା ସରିବ ଆପଣ ମାନେ ଦେଖିବେ ଚାଲେଜ ଖାଇଲେଣି କଣ ନା ନା ଏଟା ଭାଇ ଚିପିଂ ତମେ କାଇଁ ଆଗୁଆ ପୁରଉଛ ହେଲା ହାତ ଇଏର ବସିଲି ଏବେଠୁ ଷ୍ଟାର୍ଟ ହେଲା ଦେଖିବେ କାହାର ଆଗ ସରୁଛି ପୁରା ଆଳୁର ସବୁ ପୁରେଇ ଖାଉଛନ୍ତି ଖାଆନ୍ତି ହାଇ ନାଣୀ ଭାଉଜ ଜିତିଲେ ଶହେ ଟଙ୍କା ଦିଅ ତମେ ହାରିଲ ଶହେ ଟଙ୍କା ଦିଅ ଦବା ଶହେ ଟଙ୍କା ନା ଶହେ ଟଙ୍କା ଖୋଲ ଭାଇ ଶହେ ଟଙ୍କା ଖୋଲ ଭାଉଜ ଜିତିଲେ ଏତେ କଷ୍ଟ ତମେ ନା ନା ଚାହୁଁଛି କେମିତି ଦେଖୁନା କଟା ସବୁ ଭଳିଆ ଚାହୁଁଛି ଆରଥର ଭାଉଜ ପ୍ରଥମେ ଲାଷ୍ଟ ଖାଇଥିଲେ ଆଳୁଚପ ଇଏ ଖାଇଛି ପଞ୍ଚାଅଶୀଟା ଇଏ ଖାଇଛି ପଚିଶଟା ଭାଇ ଇଏ ପଞ୍ଚାଅଶୀଟା ଖାଇଛି ଇଏ ପଚିଶଟା ଖାଇଛି ପଞ୍ଚାଅଶୀଟା ପ୍ରକାଶ ପଞ୍ଚାଅଶୀଟା ଖାଇଛି ମୋ ଝିଅ ଦେଖ କେତେଟା ଖାଇବ ହଁ ସିଏ ଖାଇଦେବ ତିରିଶଟା ସିଏ ଖାଇବ କେତେଟା ଖାଇଛ ନା ଆଉ ସେ କେତେ ମାନର ଏପର୍ଯ୍ୟନ୍ତ ସରିନି ଧୁମୁନିକି ଗୋଟେ ଦିଅ ଆଉ ଆକୁ ଗୋଟେ ଦିଅ କଳବଳକୁ ଦେଖନ୍ତୁ ଗୋଟେ ପିଲା ସେଠି ଖାଇକି ଆସିଲା ପରେ ପୁଣି ଏଠି ବସି ଖାଇଲେଣି ତାର ଲୋଭ ଛାଡ଼ୁନି ମାନର ଦେଖିବା ଭିଡିଓ ରଖିଛି ଭିଡିଓ ରଖିଛି ମାନୁ ଖାଉଥିଲା ଆପଣ ମାନେ ଏଠି ଦେଖନ୍ତୁ ଗୋଟେ ପିଲା ଗୁପଚୁପ ଖାଇକିରି ତାର ଅବସ୍ଥା ପୁରା ଶୋଚନୀୟ ହେଇଗଲାଣି ଗୋଟେ କାମ କଲେ ହୁଅନ୍ତାନି ଟାଙ୍କିଟା ଖୋଲିଦବା ହବନି ଇଞ୍ଜିନଟାକୁ ଖୋଲିଦବା ତୁ ଉଠୁନୁ କଣ ରୁଟି ଫୁଟି ହେଲେ କର ମୁଁ ଖାଏ ନା ତୁ ସିନା ଗୁପଚୁପ ଏଟା ଖାଇଦେଲୁ ମୁଁ ଖାଇଛି କି ତୁ ଏତେ ଲୋଭରେ କାଇଁ ଖାଉଥିଲୁ ବୋଉ କହ ତ କେତେ ଖାଇଛି ସେ ସତ କହ ତ ଚାଳିଶଟା ଖାଇଛୁ ତୁ କଣ କମ୍ ଖାଇଛୁ ନା ଗୋଟେ ପଞ୍ଚାୟତର ଗୁପଚୁପ ତୁ ଖାଇଛୁ ଏକା କହୁଛି ମୁଁ ଚାଳିଶଟା ଗୁପଚୁପ ଖାଇଛି ଗୋଟେ ପଞ୍ଚାୟତର ଗୁପଚୁପ ସେ ତୁମ ନାନୀ ଖାଇଦେଇଛି ପ୍ରକାଶ କେତେଟା ନା କମ୍ ନାନୀର ଅଧିକା ଉଠିପାରୁନୁ ନା କଥାରେ ଅଛି ମାନୁ ଶୁଣୁ କୌଣସି ଜିନିଷ ଯେତିକି ଆମେ ଖାଇପାରିବା ସେତିକି ଖାଇବା ଲୋଭରେ କୌଣସି ଜିନିଷ ଖାଇବାନି ଖାଇଲେ ଅସୁବିଧା ହବ ତୁ ବି ସତ ନା ଆଉ ଥରେ କହ ତ ମତେ ଭଲ ଲାଗିଲା ଶୁଣିବା ପାଇଁ ତୋ କଥାଟି ଆଉ ଥରେ ଲୋଭିଟା ନା ଦେଖିଲୁ ନା ମୁଁ କୁହେ ସିନା ସମସ୍ତେ ଫୋନରେ ବ୍ୟସ୍ତ ନା ଫୋନ ଗଳି ପଡିବ ବା ଖଟରୁ ଗଳି ପଡିବ ଗୋଟେ ଭିତରୁ ଛ ଚାଲ ପୁପି ଚାଲ ପୁପି ମାମା ପେଟ ଉପରେ ସେ କଖାରୁଟା ଲଦିଦେନି ହଜମ ହେଇଯିବ ରେ ମାମାର ଲଦିଦେ ମାନୁ ଏବେ ରାତି ପାଇଁ କଣ ଖାଇବା କରିବୁ କହ
କୋବି ଆଳୁ ଆଳୁ କୋବି ଭାଇ ଆଳୁ କୋବି ନା କୋବି ଆଳୁ ହଁ ସେ କଥା କହ ଆଉ କଣ ଅଛି ପତ୍ର ଯାକ ବହୁତ ସବୁ ରଖ ତାକୁ ମାନୁ ଖାଇବ ସେଥିରେ ପତ୍ରରେ କ୍ୟାଲସିୟମ ରାତି ପାଇଁ ଏବେ ଖାଇବା ତିଆରି ଚାଲିଛି ମାନଙ୍କର ତାର ଖାଲି ଏମିତି ବେଳା ଖାଲି ବେଲା ବେଲିରେ ଯାଉଛି ତାର ଆଜି ଦିନ ମୁହଁରେ କେତେ ଆଣିଲୁ କେତେ ଅଟା ଲଗେଇଲାଣି ମୁହଁରେ ଆପଣମାନେ ଦେଖିଲେଣି ତାକୁ ନିଦ ବି ଜୋର ଲାଗିଲାଣି ପରଟା ଗୁରା ସବୁ ଟଙ୍କା ଟଙ୍କା କରିଦେଇଛି ଆଉ ବହୁତ ତାର ଏଠି ଭଜା ବି ଭାଜିଲାଣି ଏବେ ରାତି ଖିଆ ପିଆ ଆରମ୍ଭ ଆଉ ପ୍ରଶାନ୍ତ ତାଙ୍କର କିନ୍ତୁ ଖଟ ଉପରେ ବସିଲେ ଦିଟା ପ୍ରଶାନ୍ତ ତ ମିଠା ଖାଇବନି କି କଣ ପାଇଁ କାହାକୁ ଟୋକାଟା ତମେ ତମକୁ ଡାଇବେଟିସ ହଉଛି ରେ ପ୍ରକାଶକୁ ଡାକିଦିଅ ଏ ପୁପି ହଁ ଯା ପାଣି ନେଇକି ପଳା ପ୍ରକାଶ ଆସ ଆସ ହଉ ଠିକ ଅଛି ପ୍ରକାଶ ଆସ ଆସ ବା ଖାଇଦେ ଆସ କାହିଁକିନା ନାନୀ ତମର ବହୁତ ଅଳସୁଆ ଲୋକଟେ ତମେ ତ ଜାଣିଛ ସେଥିପାଇଁ କିଛି ମନ ଦୁଃଖ କରିବାର ନାହିଁ ଆସ ବୁପି ପ୍ରକାଶ ମାମୁଁ କେମିତି ଧରିକିରି ଆଣିବା ବସ ଆଉ ରାତି ବି ଆସିଛି 10:30 ରାତି ହେଇଗଲାଣି ଆଜି ପାଇଁ ଏତିକି ଭିଡ଼ିଓ ନମସ୍କାର ଜୟ ଜଗନ୍ନାଥ।